ସୁବର୍ଣ୍ଣପୁରର ଇଷ୍ଟ ଦେବତା ହେଉଛନ୍ତି ସୁବର୍ଣ୍ଣମେରୁ ମହାଦେବ। ଯେତେବେଳେ ସୁବର୍ଣ୍ଣମେରୁ ମହାଦେବ ଏହି ସୋନପୁର ସହରରେ ଆବିର୍ଭାବ ହୋଇଥିଲେ ସେତେବେଳେ ଅଢ଼େଇ ପ୍ରହର ବା ଅଢ଼େଇ ଦଣ୍ଡ ସ୍ୱର୍ଣ୍ଣବୃଷ୍ଟି ହୋଇଥିବାର କିମ୍ବଦନ୍ତୀ ରହିଛି। ପଣ୍ଡିତ ଗୋପୀନାଥ ପାଣିଗ୍ରାହୀ ବିଦ୍ୟାରତ୍ନ ତାଙ୍କର କୁମାର ଜନ୍ମୋତ୍ସବ କାବ୍ୟରେ ଉଲ୍ଲେଖ କରିଛନ୍ତି, ଦେବ ସ୍ୱର୍ଣ୍ଣ ଶମ୍ଭୁହର ବୌଦ୍ଧ ରାଜ୍ୟ ତେଜି ବିଜେ କଲେ ସ୍ୱର୍ଣ୍ଣପୁରେ ପୁଣ୍ୟଭୂମି ହେଜି ହେଲା ତେବେ ସ୍ୱର୍ଣ୍ଣବୃଷ୍ଟି ଅଢ଼ାଇ ପ୍ରହର ନ ରହିଲା କାୟ କ୍ଲେଶ ପ୍ରଜା ସମୂହର। ସୁବର୍ଣ୍ଣମେରୁ ଯେତେବେଳେ ଏହି ସୋନପୁରକୁ ଆଗମନ କରିଥିଲେ ଏହି ସୁନାବର୍ଷାର କିମ୍ବଦନ୍ତୀକୁ ଯଦି ଐତିହାସିକ ଦୃଷ୍ଟିକୋଣର ବିଚାର କରିବା ତାହେଲେ ଗଙ୍ଗମାନଙ୍କର କୋଶଳ ବିଜୟର ସଙ୍କେତ ପରି ମନେ ହୁଏ। ସେହି ସୁବର୍ଣ୍ଣପୁର ସହରକୁ ନେଇ ସୁବର୍ଣ୍ଣମେରୁ ପ୍ରତିଷ୍ଠା ହୋଇଛନ୍ତି। ସେ ପ୍ରସିଦ୍ଧ ଶୈବପୀଠ ଏବଂ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହେଉଛି ଆମର ମହାନଦୀ ତେଲ ନଦୀ ଆଉ କର୍ପୂର ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳରେ ଅବସ୍ଥିତ ରାମେଶ୍ୱର ଶିବ ମନ୍ଦିର। ସୁବର୍ଣ୍ଣମେରୁ ଇଷ୍ଟ ଦେବତା ଏବଂ ସେ ସମବଂଶୀ ରାଜତ୍ୱ କାଳରେ ପ୍ରସିଦ୍ଧ ଅର୍ଜନ କରିଥିଲେ, କିନ୍ତୁ ରାମେଶ୍ୱର ଆହୁରି ପ୍ରାଚୀନ, ତାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼େନି। ବର୍ତ୍ତମାନର ମନ୍ଦିରଟି ରାଜସିଂହଦେବଙ୍କ ସମୟରେ ଲୋକଚାନ୍ଦା ଦ୍ୱାରା ନିର୍ମିତ ହୋଇଥିବାର ଜଣାପଡ଼େ। ସୁରେଶ୍ୱରୀ ମନ୍ଦିର ହେଉଛି ଆମର ଚାମୁଣ୍ଡା ବା ଦକ୍ଷିଣ କାଳୀଙ୍କର ଅଧିଷ୍ଠାତ୍ରୀ ପୀଠ। ସେଇଠି ସମବଂଶୀମାନଙ୍କର ଦୁର୍ଗ ଅଧିଷ୍ଠାତ୍ରୀ ଦେବୀ ଭାବରେ ସେ ପୂଜା ପାଇ ଆସୁଥିଲେ। ସାତବନ୍ଧ ହେଉଛି ତାଙ୍କର ଦ୍ୱାର ଏବଂ ଜାମଦଗ୍ନୀ ପରଶୁରାମ ରେଣୁକା ପୀଠ ଭାବରେ ସୁରେଶ୍ୱରୀଙ୍କୁ ସ୍ଥାପନା କରିଥିବାର କିମ୍ବଦନ୍ତୀ ରହିଛି। ବସ୍ଷ୍ଟାଣ୍ଡ ସମ୍ମୁଖରେ ଯେଉଁ ପଞ୍ଚରଥ ମନ୍ଦିରଟି ବିଦ୍ୟମାନ ତାହା ବୀରମିତ୍ର ସିଂହଦେବଙ୍କ ଦ୍ୱାରା 1930 ନିର୍ମିତ ହୋଇଥିଲା। ସେଇଠି ଯଦିଓ ପଞ୍ଚଦେବତା ପୂଜା ପାଇବାର ବ୍ୟବସ୍ଥା ଅନୁସାରେ ପଞ୍ଚଶୀର୍ଷ ମନ୍ଦିର ନିର୍ମିତ ହୋଇଛି, ତଥାପି ତାହା ଗଣେଶ ମୂର୍ତ୍ତି ଭାଙ୍ଗିଯିବାରୁ ସେଇଠି ଶିବ ପରିବାର ପଞ୍ଚଦେବତା ଏବେ ପୂଜା ପାଉଛନ୍ତି। ନିଜ ପୁତ୍ର ସମଭୂଷଣଙ୍କର ଅକାଳ ବିୟୋଗର ସ୍ମୃତିରେ ରାଜା ବୀରମିତ୍ର 1930 ପଞ୍ଚରଥ ମନ୍ଦିରଟିକୁ ନିର୍ମାଣ କରିଥିଲେ, ଆଉ ଦୀର୍ଘଦିନ ଧରି ତାହା ପ୍ରତିଷ୍ଠିତ ହୋଇପାରିନଥିଲା। ପରେ 1980 ସୋନପୁରର ପରବର୍ତ୍ତୀ ରାଜା ପୃଥ୍ୱୀବୀର ସିଂହଦେବ ତାକୁ ପ୍ରତିଷ୍ଠା କରିଥିଲେ। ସମଲେଇ ମନ୍ଦିର ଏହା ଚୌହାନ ବଂଶୀୟ ଇଷ୍ଟ ଦେବତାଙ୍କର ମନ୍ଦିର, ଯାହାକି ସଭାସିଂହ ଦେବଙ୍କ ସମୟରେ 17th ନିର୍ମିତ ହୋଇଛି। ସୋନପୁରର ମହାନଦୀ ଗର୍ଭରେ 1885 ଉତ୍କୀର୍ଣ୍ଣ ହୋଇଥିବା ବାଘମରାକୁ ଶିଳାଲେଖରେ ଉଲ୍ଲେଖ ଅଛି, ଅଷ୍ଟ ଶମ୍ଭୁ ଅଷ୍ଟ ଚଣ୍ଡିଏ ପୁରେ ପରଶୁରାମ ଜାଗେ କରିଥିଲେ। ଏହା କେବଳ ଚୌହାନ ରାଜତ୍ୱରେ ନୁହଁ, ସମବଂଶୀ ରାଜତ୍ୱ କାଳରେ 8th-9th ସୋନପୁର ମନ୍ଦିର ମାଳିନୀ ସହର ଭାବରେ ପ୍ରସିଦ୍ଧି ଅର୍ଜନ କରିଥିଲା। କାରଣ ସେତେବେଳେ ଜନ୍ମଜୟ ମହାଭବ ଗୁପ୍ତଙ୍କ ତାମ୍ର ଫଳକରେ ଏହି ସୁବର୍ଣ୍ଣପୁର ନାମ ପ୍ରଥମ କରି ଦୃଷ୍ଟିଗୋଚର ହୁଏ। ସେତେବେଳେ ଯଯାତି କେଶରୀଙ୍କର ତାମ୍ର ଶାସନଗୁଡ଼ିକରେ ଏଇଟା ଆରାମ ଦେବାଳୟ ଦେବାୟତନ ପରିବେଷ୍ଟିତ ସହର ଭାବରେ ଖ୍ୟାତି ଅର୍ଜନ କରିଥିଲା। ଏହି ସମବଂଶୀ ରାଜତ୍ୱ କାଳରେ ଆମର କେଶବ ମନ୍ଦିର, ଆଦିତ୍ୟ ମନ୍ଦିର ଏବଂ ବରାହନାଥ ମନ୍ଦିରର ଭଗ୍ନାବଶେଷ ମିଳିଅଛି। ସେମାନେ କେତେକ ମନ୍ଦିରର ଜୀର୍ଣ୍ଣ ସଂସ୍କାର କରିଥିଲେ। ତେବେ କହିବା ବାହୁଲ୍ୟ ଆମ ଓଡ଼ିଶାର କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମିତ ହେବାର 200 ଆଗରୁ ସୋନପୁରରେ ସୂର୍ଯ୍ୟ ମନ୍ଦିରଟିଏ ପ୍ରତିଷ୍ଠିତ ହୋଇସାରିଥିଲା, କିନ୍ତୁ ପରବର୍ତ୍ତୀ ଶାସକମାନେ ବିଶେଷ କରି ଚୌହାନ ରାଜତ୍ୱ କାଳରେ ଏହି ପ୍ରାଚୀନ ମନ୍ଦିରଗୁଡ଼ିକୁ ପୁନଃନିର୍ମାଣ କରିଥିଲେ ଏବଂ ଜୀର୍ଣ୍ଣ ସଂସ୍କାର କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସ୍ୱାଧୀନତା ପରବର୍ତ୍ତୀ ସମୟରେ କେତେକ ମନ୍ଦିର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏବଂ କେତେକ ଭଗ୍ନ ସ୍ତୂପରେ ରୂପାନ୍ତରିତ ହେବାକୁ ଯାଉଛି। ଏବେ ଦର୍ଶକମାନଙ୍କର ଭକ୍ତି ଭାବନା ଅପସରି ଯାଇଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଯଦିଓ ସୋନପୁରକୁ ପର୍ଯ୍ୟଟନ ସହରର ମାନ୍ୟତା ଦେଇଛି, ତଥାପି ଲୋକ ସମାଗମ ଠିକ୍ ଭାବରେ ହୋଇପାରୁନାହିଁ ଏବଂ ରାଜ୍ୟ ପ୍ରତ୍ନତତ୍ତ୍ୱ ମଧ୍ୟ ପ୍ରଶାସନ ମଧ୍ୟ ଏହି ମନ୍ଦିରଗୁଡ଼ିକର ସୁରକ୍ଷା, ନିରାପତ୍ତା ଏବଂ ରକ୍ଷଣାବେକ୍ଷଣ ଦିଗରେ ସେତିକି ଧ୍ୟାନ ଦେଇପାରୁନାହିଁ। ଆଚ୍ଛା, ଆମର ଏଇ ସୋନପୁରରେ ବହୁତଟେ ମନ୍ଦିର ଅଛି ସଦା, କିନ୍ତୁ ସେ ମନ୍ଦିର ଉପରେ ଆଜି ଆମେ ଦେଖିବାକୁ ଗଲେ ବହୁତ ଭଗ୍ନ ଅବସ୍ଥାକେ ଆସିଗଲାନ। ସେ ମନ୍ଦିରମାନଙ୍କର ରକ୍ଷଣାବେକ୍ଷଣ କିଛି ଭଲସେ ନାଇଁ ହେବାର୍କେ, ଯେନ୍ ଫଳରେ କି ଏଥିର୍ଲାଗି ବୋଲିକିରି ବହୁତ ଖରାପ ଲାଗୁଛେ।
ଏଇଟା ରହିବା ତ 108 ମନ୍ଦିର କରିଦେଇଥିଲା, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ, ଏମିତି କରିକି ସୋନପୁରଟାକେ ସୁବର୍ଣ୍ଣପୁର ଆମର ମନ୍ଦିର ମାଳିନୀ ବୋଲିକରି ଆଖ୍ୟା ଦେଇଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ମନ୍ଦିର ମାଳିନୀ ଲୁପ୍ତ ହେବାକେ ଯାଉଛେ। କାରଣ କାହିଁ ଲାଗି ଯେନ୍ ମନ୍ଦିରମାନେ ଅଛେ ସେ ମନ୍ଦିର ଉପରେ କୌଣସି ଜିଲ୍ଲା ପ୍ରଶାସନ ବି ଏଥିରି ଉପରେ ଦେଖବାର ନାହିଁ କି ଆମର ପବ୍ଲିକ ବି ତାର ଉପରେ କିଛି ଧ୍ୟାନ ଦେବାର ନାହିଁ। କାରଣ କାହିଁ ଲାଗି ସେ ମନ୍ଦିର କିଛି ଫାଇଦା ନାହିଁ ହେବାର, ଯେନ୍ଟା ବାହାରୁ ଆସୁଛନ୍ ଆମର ଦର୍ଶକମାନେ ଦେଖବାର ଲାଗି ମନ୍ଦିରକେ, ସେତିକିବେଳେ ମନ୍ଦିର ଦେଖି ଦେଉଛନ୍, ମୁହଁ ମୁଡ଼ିକିରି ପଲଉଛନ୍। କାରଣ କାହିଁ ଲାଗି ମନ୍ଦିରରେ ଗଛ ଉଠିଗଲାନ, ଅପରିଷ୍କାର ଅବସ୍ଥା ହେଇକିରି ପଡ଼ିଛେ, ତାର ସଫା ସୁତୁରା ନାହିଁ ହେଇପାର୍ବାର, ତାର ଉପରେ କେହି ଧ୍ୟାନ ହିଁ ନାହିଁ ଦେବାର, ଯେନ୍ ଫଳରେ କି ସେଇଟା ଆହୁରି ଖରାପ ଦିଶୁଛେ, ସିନା ଭଲ ନାହିଁ ଦିଶିବାର୍କେ। ଏଥିରେ ଯଦି ସରକାର କିମ୍ବା ଆମର ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ବି ସାହାଯ୍ୟ ମିଳିପାରନ୍ତା, ତାହେଲେ ମନ୍ଦିରମାନେ ଫେନ୍ ରିପେୟାରିଂ ହେଇପାରନ୍ତା, ଫେନ୍ ଉନ୍ନତି ହେଇପାରନ୍ତା, ତାର ଉପରକେ ଉପରକେ ଆହୁରି ସୁନ୍ଦର ଦିଶ୍ତା, ସିନା ଲୁପ୍ତ ଅବସ୍ଥାକେ ନାହିଁ ଏକା। କିନ୍ତୁ ବର୍ତ୍ତମାନ ଲୁପ୍ତ ଅବସ୍ଥାକେ ଯାଉଛେ, ଯେନ୍ ଫଳରେ କି ମୋତେ ଖରାପ ଲାଗୁଛେ। ଏଥିର୍ଲାଗି ବୋଲିକିରି ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ହିଁ ଦାୟୀ ଆଏ।